ଦିନେ ଜଣେ ସାଧୁ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ସେତେବେଳେ ଜଣେ ଶିଷ୍ୟ ଉଠି କହିଲା, ଗୁରୁଦେବ, କଣ ସମସ୍ତ ଦୁଃଖର ନିବାରଣ କରାଯାଇପାରିବ? ସାଧୁ କହିଲେ, ଏହା ସତ୍ୟ ଅଟେ, ନିଶ୍ଚିତ ସମସ୍ତ ଦୁଃଖର ନିବାରଣ କରାଯାଇପାରିବ। ଏହି ସନ୍ଦର୍ଭରେ ମୁଁ ତୁମକୁ ଏକ କଥା ଶୁଣାଉଛି। ଗୋଟିଏ ଧନୀ ବ୍ୟକ୍ତିର ଜଣେ ଚାକର ଥିଲା। ସେ ଚାକର ବହୁତ ଦିନରୁ ଧନୀ ବ୍ୟକ୍ତିର ସେବା କରି ଆସୁଥିଲା। ସେ ବହୁତ ସଚ୍ଚୋଟ ଥିଲା। ଚାକର ଧନୀ ବ୍ୟକ୍ତିର ଘରର ସଫା ସୁତୁରା ଠାରୁ ଆରମ୍ଭ କରି ସମସ୍ତ କାମ କରୁଥିଲା। ସେଥିପାଇଁ ଧନୀ ବ୍ୟକ୍ତି ତାହା ଉପରେ ବହୁତ ପ୍ରସନ୍ନ ଥିଲା। ଦିନକର କଥା, ଧନୀ ବ୍ୟକ୍ତି ସନ୍ଧ୍ୟାରେ ଘରକୁ ଫେରି ଦେଖିଲା ଯେ ତାହାର ଘରର ବହୁତ ପୁରୁଣା କାନ୍ଥ ଘଣ୍ଟା ଭାଙ୍ଗି ଯାଇଛି। ସେ ଚାକରକୁ ଡାକି ଏହି ଘଣ୍ଟା କିପରି ଭାଙ୍ଗିଲା ବୋଲି ପଚାରିଲା। ଚାକର ଉତ୍ତର ଦେଲା, ବାବୁ, ମୁଁ ସଫା କରୁଥିବା ସମୟରେ ମୋ ହାତରୁ ଖସି ଭାଙ୍ଗିଗଲା। ଭୁଲ ମୋହର ଅଟେ, ଆପଣ ମୋତେ କ୍ଷମା କରନ୍ତୁ। ଧନୀ ବ୍ୟକ୍ତି ରାଗିଯାଇ କହିଲା, କ୍ଷମା ମାଗିଲେ କଣ ହେବ? ଘଣ୍ଟାଟି ବହୁ ବର୍ଷରୁ କାନ୍ଥରେ ଲାଗିଥିଲା, ଘରର ଶୋଭା ବଢାଉଥିଲା, ଆଉ ତୁ ଜାଣିଛୁ ଏହା ମୋହର କେତେ ପ୍ରିୟ ଥିଲା। ବର୍ତ୍ତମାନ ଗାଲି ଦେବା ଅପେକ୍ଷା ଧନୀ ବ୍ୟକ୍ତି ଆଉ କରି ମଧ୍ୟ କଣ ପାରିବ? କାରଣ ଚାକର ବହୁତ ସଚ୍ଚୋଟ ଓ ଭରସା ଯୋଗ୍ୟ ଥିଲା। ସେହି ରାତିରେ ଧନୀ ବ୍ୟକ୍ତିକୁ ନିଦ ଆସୁନଥିଲା। ସେ ବାରମ୍ବାର କର ବଦଳାଉଥିଲା। ଘଣ୍ଟା ଭାଙ୍ଗିଯିବା କଥା ବାରମ୍ବାର ମନରେ ଉଙ୍କି ମାରୁଥିଲା। ଯେତେବେଳେ ତାହାକୁ ନିଦ ଆସିଲା ନାହିଁ, ସେ ଖଟରୁ ଉଠି ଘର ଚଟାଣରେ ଏପଟେ ସେପଟେ ଘୁରି ବୁଲିଲା। ସେତିକି ବେଳେ ଅଚାନକ ତାହାର ଆଖି ଚାକର ଉପରେ ପଡ଼ିଲା। ଚାକର ଭୁଙ୍ଗୁଡ଼ି ମାରି ଆରାମରେ ଶୋଉଥିଲା। ଏହା ଦେଖି ଧନୀ ବ୍ୟକ୍ତିକୁ ଆହୁରି ଦୁଃଖ ହେଲା। ସେ ଭାବିଲା, ମୋହର କ୍ଷତିର ଏହାକୁ ଟିକେ ମଧ୍ୟ ଦୁଃଖ ନାହିଁ। ଇଏ ତ ଆରାମରେ ଭୁଙ୍ଗୁଡ଼ି ମାରି ଶୋଇଛି। ଚାକରକୁ ଶାନ୍ତିର ସହ ଶୋଇଥିବା ଦେଖି ଧନୀ ବ୍ୟକ୍ତିକୁ ବହୁତ ରାଗ ଲାଗିଲା। ତା ପରଦିନ ସେ ଏକ ପ୍ରୟୋଗ କରିବା ପାଇଁ ନିଶ୍ଚିତ କଲା। ତା ପରଦିନ ଚାକର ସବୁ କାର୍ଯ୍ୟ ସମାପ୍ତ କରି ସାରିବା ପରେ ସନ୍ଧ୍ୟାରେ ଧନୀ ବ୍ୟକ୍ତି ତାହାକୁ ବହୁତ ପ୍ରେମର ସହ ପାଖକୁ ଡାକି କହିଲା, ଗତକାଲି ଘଣ୍ଟା ଭାଙ୍ଗିଯିବାରୁ ମୁଁ ବେଶୀ ରାଗି ଯାଇଥିଲି ଓ ତୁମକୁ ଗାଲି କରିଥିଲି। ତାହା ତ କାଲି ଘଟି ଯାଇଥିଲା, କିନ୍ତୁ ଆଜି ମୁଁ ବହୁତ ପ୍ରସନ୍ନ ଅଛି। ତୁମେ ମୋ ସହିତ ଏତେ ଦିନରୁ ଅଛ ଆଉ ଏତେ ଭଲ କାମ କରୁଛ। କାଲି ହିଁ ମୁଁ ତୁମର ଏହି ନିସ୍ୱାର୍ଥପର ସେବା ପାଇଁ ତୁମକୁ କିଛି ଉପହାର ଦେବା ପାଇଁ ଚିନ୍ତା କରୁଥିଲି। ଭାବୁଥିଲି ତୁମକୁ ସେହି କାନ୍ଥ ଘଣ୍ଟାଟିକୁ ଦେଇଦେବି, କିନ୍ତୁ କଣ କରାଯିବ, ତାହା ତ ତୁମ ହାତରୁ ଖସି ଭାଙ୍ଗି ଯାଇଛି। ଯଦି ଭାଙ୍ଗି ନଥାନ୍ତା, ତାହେଲେ ଘଣ୍ଟାଟି ଆଜି ତୁମର ହୋଇଥାନ୍ତା। ଏହା କହି ଧନୀ ବ୍ୟକ୍ତି ସେହି ରାତି ବହୁତ ଆନନ୍ଦରେ ଶୋଇଲା। କିନ୍ତୁ ଚାକର ସେହି ରାତି ଶୋଇପାରିଲା ନାହିଁ। ସେ ବାରମ୍ବାର କର ବଦଳାଉଥିଲା। ବାରମ୍ବାର ତାହାର ମନରେ ଗୋଟିଏ କଥା ଆସୁଥିଲା, ଯଦି ଘଣ୍ଟା ଭାଙ୍ଗି ନଥାନ୍ତା, ତାହେଲେ ତାହା ଆଜି ମୋହର ହୋଇଥାନ୍ତା। କାହାଣୀ କହି ସାଧୁ ତାହାଙ୍କ ଶିଷ୍ୟମାନଙ୍କୁ କହିଲେ, ବର୍ତ୍ତମାନ ତୁମେ ବୁଝି ସାରିଥିବ ଯେ ଲୋଭ ହିଁ ଦୁଃଖର ବଡ଼ କାରଣ ଅଟେ। ଏହାକୁ ତ୍ୟାଗ କରି ସବୁ ଦୁଃଖରୁ ମୁକ୍ତି ପାଇପାରିବା। ଯେତେବେଳେ ଘଣ୍ଟା ଭାଙ୍ଗିବାର କଥା ଧନୀ ବ୍ୟକ୍ତି ମନରେ ଥିଲା, ତାହାକୁ ବହୁତ ଦୁଃଖ ଲାଗୁଥିଲା, କାରଣ ସେହି ଘଣ୍ଟାକୁ ନେଇ ଧନୀ ବ୍ୟକ୍ତି ମନରେ ଲୋଭ ଥିଲା। କିନ୍ତୁ ଯେମିତି ସେହି ଘଣ୍ଟାର ସମ୍ବନ୍ଧ ଧନୀ ବ୍ୟକ୍ତି ଠାରୁ ଘୁଞ୍ଚି ଚାକର ସହିତ ଜଡ଼ିତ ହୋଇଗଲା, ଚାକର ମନରେ ସେହି ଘଣ୍ଟାକୁ ନେଇ ଲୋଭ ଜାଗ୍ରତ ହୋଇଗଲା। ଆଉ ଏବେ ସେହି ଘଣ୍ଟାର ଭାଙ୍ଗିବା ଦୁଃଖ ଧନୀ ବ୍ୟକ୍ତି ଠାରୁ ଚାକରକୁ ହେବାକୁ ଲାଗିଲା। ଆମକୁ ମନେ ରଖିବା ଉଚିତ ଯେ ଲୋଭ କଲେ ଦୁଃଖ ମଧ୍ୟ ଜାଗ୍ରତ ହେବ। ତେଣୁ ଲୋଭ ଠାରୁ ଦୂରେଇ ରହିବା ଉଚିତ।